ପାକଶାଳା ବଗିଚାର ଅନେକ ଉପାଦେୟତା ଅଛି। ଚାଷୀମାନଙ୍କ ମଧ୍ୟରେ ପୃଷ୍ଟିକର ଉଦ୍ୟାନ ବିଷୟରେ ସଚେତନତା ସୃଷ୍ଟି କରାଯାଇପାରିବ। ପ୍ରତିଦିନ ସତେଜ ପରିବା ପାଇଁ ପାକଶାଳା ବଗିଚା ଏକ ପ୍ରଭାବୀ ପଦ୍ଧତି। ଏହି ପ୍ରଣାଳୀରେ ଉତ୍ପାଦନ କଲେ ପଇସା ଖର୍ଚ୍ଚ କରି ପରିବା କିଣିବାକୁ ପଡ଼ିବ ନାହିଁ ଏବଂ କମ୍ ପରିଶ୍ରମରେ ଖାଦ୍ୟ ମିଳିପାରିବ। ପାକଶାଳା ବଗିଚା କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା। ପାକଶାଳା ବଗିଚାର ଅନେକ ଉତ୍ପାଦେୟତା ଅଛି। ଚାଷୀମାନଙ୍କ ମଧ୍ୟରେ ପୃଷ୍ଟିକର ଉଦ୍ୟାନ ବିଷୟରେ ସଚେତନତା ସୃଷ୍ଟି କରାଯାଇପାରିବ। ପ୍ରତିଦିନ ସତେଜ ପରିବା ପାଇବା ପାଇଁ ପାକଶାଳା ବଗିଚା ଏକ ପ୍ରଭାବିତ ପଦ୍ଧତି। ଏହି ପ୍ରଣାଳୀରେ ପରିବା ଉତ୍ପାଦନ କଲେ ପଇସା ଖର୍ଚ୍ଚ କରି ପନିପରିବା କିଣିବାକୁ ପଡ଼ିନଥାଏ ଏବଂ କମ୍ ପରିଶ୍ରମରେ ଖାଦ୍ୟ ମିଳିପାରିବ। ଆଜି ଆମେ ଯିବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ଅନତି ଦୂରେ ଅବସ୍ଥିତ ଆମ୍ବପୁଆ ଅଞ୍ଚଳ। ଏଠାରେ ରୁହନ୍ତି ଦମ୍ପତି ରଞ୍ଜିତା ଜେନା ଓ ତାଙ୍କ ସ୍ୱାମୀ ସୁରେଶ ଜେନା। ତାଙ୍କ ଘର ପାଖରେ ରହିଛି ଏକ ଛୋଟ ଜାଗାଟିଏ, ସେଥିରେ ସେ ପାକଶାଳା ବଗିଚାଟିଏ କରିଛନ୍ତି। ସେ ଏହି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା, ଫୁଲ, ଫଳ ଓ ଔଷଧୀୟ ବୃକ୍ଷ ଲଗାଇଛନ୍ତି। ସେ ଏହି ବଗିଚାରେ ସାର ଭାବରେ ଜୈବିକ ସାର ଓ ତରଳ ସାର ମଧ୍ୟ ପ୍ରୟୋଗ କରିଥାନ୍ତି। ନିଜେ ମଧ୍ୟ ଜୈବିକ ସାର ଓ ତରଳ ସାର ପ୍ରସ୍ତୁତ କରିଥାନ୍ତି। ଏହି ପାକଶାଳା ବଗିଚାରେ ଦୁଇ ଜଣ ମିଶିକରି କୋଡ଼ା ଖସା ଓ ଜଳ ପରିଚାଳନା ମଧ୍ୟ କରିଥାନ୍ତି। ଏହି ପାକଶାଳା ବଗିଚାରୁ ପନିପରିବା ତୋଳି କରି ରାନ୍ଧିବାରେ ପ୍ରୟୋଗ କରିଥାନ୍ତି। ଏହି ଦମ୍ପତି ଦୁଇ ଜଣ କିପରି ଭାବରେ ପାକଶାଳା ବଗିଚାଟିକୁ ରକ୍ଷଣାବେକ୍ଷଣ କରିଥାନ୍ତି ଆସନ୍ତୁ ଜାଣିବା ତାଙ୍କଠାରୁ। ମୁଁ କିଛି ଗାର୍ଡ଼େନ୍ କରିଛି, ଏଥିରେ ଫୁଲ କିଛି ଲଗେଇଛି, ଫଳ ବି ଲଗେଇଛି, କିଚେନ୍ ଗାର୍ଡ଼େନ୍ ବି କିଛି କିଛି କରିଛି। ନା ଗେଣ୍ଡୁ ଫୁଲ ଲଗେଇଛି, ସେବତୀ ଫୁଲ ଲଗେଇଛି, ସଦାବିହାରୀ ଲଗେଇଛି, ତା'ପରେ ତରାଟା ଲଗେଇଛି, ଟଗର, କନ୍ୟାର ଆଉ ବିଭିନ୍ନ ପ୍ରକାର ମନ୍ଦାର ସବୁ ଫୁଲ ମୁଁ ଏଠି ଲଗେଇଛି। ମର୍ତ୍ତ ପାତାଳ ଗୋଟେ ଲଗେଇଛି, ବ୍ରହ୍ମକମଳ ଲଗେଇଛି, ସିଜନିକାଲ ଗଛ ସବୁ ଆମେ ଆଣି ଲଗାଉ ନର୍ସରୀରୁ। ନର୍ସରୀରୁ ଲଗେଇଲେ କ'ଣ ହେଉଛି ନା ଆମକୁ ବହୁତ ଖୁସି ଲାଗୁଛି, ଫୁଲ ଦେଖିଲେ ଖୁସି ଲାଗୁଛି। ଆଉ ଗାର୍ଡ଼େନ୍ରେ ବି କିଛି କିଛି ଫଳ ବି ଲଗେଇଛି, ଶିମ୍ବ, ତା'ପରେ ଲଙ୍କା, ଲେମ୍ବୁ ଏସବୁ ଲାଗିଛି, ବୋଇତାଳୁ, ଟମାଟୋ ଏସବୁ ଲାଗିବା ଦ୍ୱାରା କ'ଣ ହେଉଛି ନା ଆମେ ଦୁଇ ଟାଇମ୍ ସେଥିରେ ଲାଗୁଛୁ। ବଗିଚାରେ ଲାଗିଲେ କ'ଣ ହେଉଛି, ମନ ଖୁସି ରହୁଛି ଆଉ ଫୁର୍ତ୍ତି ବି ରହୁଛି, ଦୁଇ ଟାଇମ୍ ସେଥିରେ ଲାଗିଥାଉଛୁ, ପାଣି ଦେଉଛୁ। ତା'ପରେ ମୋର ସ୍ୱାମୀ ବି ମୋତେ ବହୁତ ହେଲ୍ପ କରୁଛନ୍ତି। ଆମେ ସେଥିରେ ଖତରେ କ'ଣ ୟୁଜ୍ କରୁଛୁ ନା ଗୋଟେ ବଡ଼ କୁଣ୍ଡ ରଖିଛୁ, ସେଥିରେ ପରିବା ଚୋପା, ନିତ୍ୟ ବ୍ୟବହାର୍ଯ୍ୟର ପରିବା ଚୋପା, ସେଥିରେ କିଛି ଗୋବର ଆଉ ନଡ଼ିଆର କତା ପକାଇକି ସେଇଟାକୁ କମ୍ପୋଷ୍ଟ କରିଛୁ। ଆଉ ଯାହା ପତ୍ର ଆମ ଗଛର ପତ୍ର ଝଡ଼ା ଦେଉଛି ସେଇଟାକୁ ବି ଗୋଟେ ଖାଲ କରିକି ସେଥିରେ ବି ଆମେ ପତ୍ର କିଛି କିଛି ପକାଇ ତାକୁ ବି ପୋଚ କରୁଛୁ। ସେଗୁଡ଼ା ସବୁ ଆମେ ଗଛରେ ବ୍ୟବହାର କରୁଛୁ, ଗଛର ମୂଳରେ ସାର ଦେଉଛୁ। ସାର ଦେବା ଯୋଗୁଁ କ'ଣ ହେଉଛି ନା ବହୁତ ଭଲ ହେଉଛି, ଆଉ ଆମେ ବଜାରର କେମିକାଲ ସାରଠୁ ମୁକ୍ତି ପାଉଛୁ, ଆଉ କେମିକାଲ ପରିବା ବି ଖାଇବା ଅପେକ୍ଷା ଏ ପରିବା ଖାଇପାରୁଛୁ। ଫଳରେ ବି କିଛି କିଛି ଫଳ ଲଗେଇଛି, ଯେଉଁ ଫଳ ଲଗେଇଛି କି ମୁଁ ସାପଟା ଲଗେଇଛି, କଦଳୀ ଲଗେଇଛି, ନଡ଼ିଆ ଲଗେଇଛି, ପଣସ ଲାଗିଛି, ଏସବୁ ବଡ଼ ବଡ଼ ଫଳ ବି ଲଗେଇଛି। ଫଳ ଲଗେଇବା ଦ୍ୱାରା କ'ଣ ହେଉଛି ନା ଆମର ବନ୍ଧୁବାନ୍ଧବ ଘରକୁ ଆସିଲେ, ସାଙ୍ଗସାଥି ଆସିଲେ, ଆମେ ସେଥିରୁ କିଛି କିଛି ସେମାନଙ୍କୁ ବି ଦେଉ, ଆମେ ବି ଖାଉ, ବହୁତ ଆନନ୍ଦ ଲାଗେ। ମୁଁ ଏତି ଲାଷ୍ଟରେ କ'ଣ କହୁଛି ମେସେଜ, ଗାଁର ସ୍ତ୍ରୀମାନେ ଆଜିକାଲି କୌଣସି ଜିନିଷରେ ମନ ଦେଉନାହାନ୍ତି, ସେଥିଯୋଗୁଁ ସେମାନେ ମନ ଦେଇ କିଛି କିଛି ଗଛ ଲଗାନ୍ତୁ କି ଛାତ ହଉ, ଯାହାର ବି ଅଳ୍ପ ଟିକେ ଜାଗା ବି ଥାଉ, ସେମାନେ ବି କିଛି କିଛି ଗଛ ଲଗେଇ ପାରିବେ। ଗଛ ଲଗେଇକି ବ୍ୟବହାର କଲେ କିଛି ନହେଲେ ବି ଟମାଟୋ, କଞ୍ଚା ଲଙ୍କା ଏଗୁଡ଼ା ଲଗେଇ ନିତ୍ୟ ବ୍ୟବହାର ଜିନିଷ, ଲେମ୍ବୁ ଏଗୁଡ଼ା ସବୁ ବ୍ୟବହାର କରିବେ। ଫୁଲ ଫୁଲ ଧରନ୍ତୁ ଆଜି ପୂଜାରେ ଆମର ବ୍ୟବହାର ହେଉଛି, ବ୍ୟବହାର କରିପାରିବା। ଆମେ ବର୍ତ୍ତମାନ ଆମ୍ବ ପୁଆରେ ଘର କରିଅଛୁ, ଯେଉଁଟାକି ଘର କରିବା ସମୟରେ ଏତେ ଗୁଡ଼ାଏ ଆମ୍ବ ପୁଆ ଏରିଆ ଡେଭଲପମେଣ୍ଟ ହୋଇନଥିଲା, କିନ୍ତୁ ବର୍ତ୍ତମାନ ଆମ୍ବ ପୁଆ ଏରିଆ ବ୍ରହ୍ମପୁରଠୁ ବି ବହୁତ ଜନଗହଳି ହେଲାଣି। ତେଣୁ ଆମେ ବ୍ରହ୍ମପୁର ସହରରେ ଥିଲାବେଳେ ମଧ୍ୟ ଆମେ ଛୋଟିଆ ଗାର୍ଡ଼େନ୍ଟି ଛାତ ଉପରେ କରିଥିଲୁ, ଯାହାକି ଆଜି ମୋ ସ୍ତ୍ରୀ ସେଇ ଆଗ୍ରହରେ ଏଠାରେ ମଧ୍ୟ ମୁଁ ଟିକେ ଖଣ୍ଡେ ଜାଗା ଛାଡ଼ି ଘର ତିଆରି କରିବା ପରେ ସେୟାକୁ ଗାର୍ଡ଼େନ୍ରେ ପରିଣତ କରିଦେଇଛି। ତେଣୁ ସେଇ ଗାର୍ଡ଼େନ୍ ଦେଖିବା ପାଇଁ ବହୁତ ସାଙ୍ଗସାଥି ବନ୍ଧୁବାନ୍ଧବ ମଧ୍ୟ ଆସନ୍ତି, ଆନନ୍ଦିତ ହୁଅନ୍ତି। କିନ୍ତୁ 2013 ବାତ୍ୟା ଆସିଲା, ସେଥିରେ ଆମର ସେଇ ବାତ୍ୟାରେ ବହୁତ କ୍ଷତି ହୋଇଗଲା ଗାର୍ଡ଼େନ୍ର। ସେତେବେଳେ ଆମର ବହୁତ ଗୁଡ଼ାଏ ଅମୃତଭଣ୍ଡା, ପ୍ରାୟ କଦଳୀ 200 ଗଛ ଏବଂ ନଡ଼ିଆ ଗଛ ଏବଂ ଅନ୍ୟାନ୍ୟ ପନିପରିବା ଗଛ ମଧ୍ୟ ନଷ୍ଟ ହୋଇଗଲା। ଆଉ ଯାହା ହଉ ଆମେ ପୁଣି ଆଉ ଥରେ ତାକୁ ଏବେ ଆରମ୍ଭ କରି ସେ ଏଠାରେ ଗୋଟିଏ ଛୋଟିଆ ଗାର୍ଡ଼େନ୍ କରିଛନ୍ତି, ଛାତ ଉପରେ ବା କୁହନ୍ତୁ ବା ତଳ ଜାଗାରେ ହୁଅନ୍ତୁ, ସେ କିଛି ପନିପରିବା ବି ଆଦାୟ କରୁଛନ୍ତି। ସେଥିରେ ଶିମ୍ବ, ଟମାଟୋ,
କଞ୍ଚା ଲଙ୍କା, ବାଇଗଣ, ଲେମ୍ବୁ ଏଇଭଳି କିଛି କିଛି ନିତ୍ୟ ବ୍ୟବହାର ପନିପରିବାକୁ ଆଦାୟ କରି ସେ ରୋଷେଇ ବି କରନ୍ତି ଏବଂ ସାଙ୍ଗସାଥୀଙ୍କୁ ମଧ୍ୟ ଦିଅନ୍ତି। ତା ଭିତରେ କିଛି ଫଳ ମଧ୍ୟ ଲଗାଇଛନ୍ତି, ଯେଉଁଟାକି ନଡ଼ିଆ, କଦଳୀ, ସାପଡ଼ା, ଡ୍ରାଗନ୍ ଫ୍ରୁଟ୍ସ ଏବଂ ଆମର ଲୁଚି ଗଛ ବି ଗୋଟେ ଅଛି। ଏଥିରେ ମଧ୍ୟ କିଛି କିଛି ଫଳ ଫଳେ, ମୁନିଗା ବି ହୁଏ। ତା ସହ ସହ ବିଭିନ୍ନ ପ୍ରକାର ଫୁଲ, ଯେଉଁଟାକି ସିଜନିକାଲି ଫୁଲ ବି ଲଗାଯାଏ। ଏବେ ବର୍ତ୍ତମାନ ଆମର ଫୁଲ ଭିତରେ ପାଞ୍ଚ ସାତ ପ୍ରକାର ମନ୍ଦାର ଅଛି, ପରିଜାତ ଏବଂ ବ୍ରହ୍ମକମାଳ, ଗେଣ୍ଡୁ ଫୁଲ ବି ଏଇ ବଗିଚାରେ ଲଗାଇଛନ୍ତି। ମୁଁ ଏଇ ମଧ୍ୟରେ ମୋର ସ୍ତ୍ରୀକୁ ଧନ୍ୟବାଦ ଦେବି, ଯାହା ହଉ ସେ କିଛି ସମୟ ବାହାର କରି ଏଇ ବଗିଚାରେ ବହୁତ ଗୁଡ଼ାଏ ପନିପରିବା ଫୁଲ ଚାଷ କରୁଛନ୍ତି ଏବଂ ସେ ଯେଉଁ ବନ୍ଧୁବାନ୍ଧବ ସାଙ୍ଗସାଥି ଆସନ୍ତି ତାଙ୍କୁ ମଧ୍ୟ ଉତ୍ସାହ କରନ୍ତି, ଏଥିରୁ କିଛି ଫୁଲର ଗଛ ବା ଡୁଆ ବି ଦିଅନ୍ତି। ତ କିଭଳି ଭାବେ ଲଗାଇଲେ ତାହା ଫୁଲ ଗଛଟି ହେବ ତାହା ବି ଉପଦେଶ ଦିଅନ୍ତି। ତା ସଙ୍ଗେ ସଙ୍ଗେ ଉର୍ବର ଗଛର ଉର୍ବର ଆଣିବା ପାଇଁ ସେ ଖତ ବି ନିଜେ ତିଆରି କରନ୍ତି, ଗୋଟିଏ ଡଙ୍ଗା ନିଜେ କରିଛନ୍ତି, ଯାହା ପନିପରିବାର ଚୋପା ସେଇ ଡଙ୍ଗାରେ ପକାନ୍ତି, ସେଥିରେ କଞ୍ଚା ଗୋବର ବି ଦିଅନ୍ତି, ତାକୁ କମ୍ପୋଷ୍ଟ କରି ସେଇ ଗଛ ମୂଳେ ଦିଅନ୍ତି ଏବଂ ପ୍ରତ୍ୟେକ ଦିନ ଯେଉଁ ପିଆଜ କଟାଯାଏ ତା'ର ଚୋପାକୁ ମଧ୍ୟ ଗୋଟେ ଅଲଗା ଗୋଟେ ଡାବାରେ ରଖି ସେ ପାଣିକୁ ଆମର ଗୋଲାପ ଗଛ, ଅନ୍ୟାନ୍ୟ ଫୁଲ ଗଛମାନଙ୍କରେ ଦିଅନ୍ତି। ଏହି ମାଧ୍ୟମରେ ମୁଁ ଆମର ସହର ହେଉ ବା ପଲ୍ଲୀ ଅଞ୍ଚଳ ହେଉ ସମସ୍ତ ଗୃହିଣୀମାନଙ୍କୁ, ମା ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ସେମାନେ ମଧ୍ୟ କିଛି କିଛି ସମୟ ବାହାର କରି ସକାଳୁ ଏକ ଘଣ୍ଟା, ସନ୍ଧ୍ୟାରେ ଏକ ଘଣ୍ଟା ଗଛରେ ପାଣି ଦିଅନ୍ତୁ ଆଉ ପନିପରିବା ଫୁଲ ଗଛ ଲଗାଇବା ପାଇଁ ଆଗ୍ରହ ହୁଅନ୍ତୁ। ନିଶ୍ଚିନ୍ତ ଭାବେ ଆପଣ ଆଗ୍ରହ ନେଲେ ତାହା ଉନ୍ନତି ହେବ ଏବଂ ନିଶ୍ଚିନ୍ତ ଭାବେ ଫଳିବ, ସେଇଆ ନିଜକୁ ବି ଖୁସି ଲାଗିବ। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେକୌଣସି ଉତ୍ସବ ହେଉ କି ପୂଜା ପାର୍ବଣ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର। ଆଉ ସେଥିପାଇଁ ତ ଆମେ ଯାଉ ଫୁଲ ବଜାରକୁ। ତା ଛଡ଼ା ଖାଲି ଫୁଲ ଚାଷ କରିଦେଲେ ତ ହେବନି, ପାଖରେ ଗୋଟିଏ ଫୁଲ ବଜାରଟିଏ ମଧ୍ୟ ଦରକାର। ବଜାରକୁ ଚାହିଁ ଫୁଲ ଚାଷ ମଧ୍ୟ କରିବା ଜରୁରୀ। ଏହି ସମୟରେ ଯେଉଁ ଚାଷୀମାନେ ଗେଣ୍ଡୁ ଫୁଲ ଚାଷ କରିବାକୁ ଚାହାନ୍ତି ସେମାନେ କେଉଁ କିସମର ଉପଯୋଗୀ ଓ ତା'ର ଚାଷ ପ୍ରଣାଳୀ ବିଷୟରେ ଜାଣିବା ଦରକାର, ତାହେଲେ ଜାଣିବା ଆସନ୍ତୁ ଗଞ୍ଜାମ ଜିଲ୍ଲାର ଉଦ୍ୟାନବିତ୍ ସୁଶ୍ରୀ ଚୌଧୁରୀଙ୍କ ଠାରୁ। ବର୍ତ୍ତମାନ ଶୀତଦିନ ହେଉଛି ଫୁଲର ସମୟ। ଶୀତଦିନରେ ଓଡ଼ିଶାରେ ବିଭିନ୍ନ ପ୍ରକାରର ଫୁଲ ଚାଷ ହୋଇଥାଏ, ସେଥିମଧ୍ୟରୁ ଗେଣ୍ଡୁ ଏକ ମୁଖ୍ୟ ଫୁଲ ଭାବରେ ଗ୍ରହଣ କରାଯାଇଥାଏ। ଫୁଲ ଭିତରେ ଅନେକ ପ୍ରକାର ଫୁଲ ଯେପରିକି ଗୋଲାପ, ସେବତୀ, ଡାଲିଆ ଇତ୍ୟାଦି ଚାଷ କରାଯାଇଥାଏ। ସେଥିମଧ୍ୟରୁ ଆମର ବ୍ୟବସାୟିକ ଭିତ୍ତିରେ ଗେଣ୍ଡୁ, ଗୋଲାପ, ଗ୍ଲାଡିଓଲସ୍, ରଜନୀଗନ୍ଧାକୁ ଓଡ଼ିଶାରେ ମୁଖ୍ୟତଃ ଚାଷ କରାଯାଉଛି। ପଲ୍ଲୀ ହାଉସ୍ ଭିତରେ ଡଚ୍ ରୋଜ୍ ଚାଷ କରାଯାଉଛି। ସେଥିମଧ୍ୟରୁ ଆମର ଗେଣ୍ଡୁ ଫୁଲ ଯେହେତୁ ଚାଷ କରିବା ପ୍ରଣାଳୀ ଅତି ସହଜ, ଚାଷୀ ଭାଇମାନେ ଆଦରର ସହିତ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିଥାନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 60-100 ହେକ୍ଟର ଜମିରେ ଗେଣ୍ଡୁ ଫୁଲ ଚାଷ କରାଯାଉଅଛି। ଏହି ଗେଣ୍ଡୁ ଫୁଲ ଚାଷ ଅତ୍ୟନ୍ତ ସହଜ, ତେଣୁ ଚାଷୀ ଭାଇମାନେ ଯଦି ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କରିବେ ତେବେ ଏଥିରୁ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ଅଧିକ ଲାଭ ପାଇପାରିବେ। ଗେଣ୍ଡୁ ଫୁଲର ଯେକୌଣସି ଜଳବାୟୁରେ ଚାଷ କରାଯାଇପାରିବ, କିନ୍ତୁ ଅତ୍ୟଧିକ ଶୀତ ଛଡ଼ା ଅନ୍ୟ ଯେକୌଣସି ସମୟରେ ମଧ୍ୟ ଏହି ଚାଷ କରାଯାଇପାରିବ। ପ୍ରାୟତଃ 20-30 ଡିଗ୍ରୀ ସେଣ୍ଟିଗ୍ରେଡ୍ ଉତ୍ତାପ ଥିବା ସମୟରେ ଏହି ଫୁଲ ଚାଷ କଲେ ଏଥିରୁ ଅଧିକ ଅମଳ ମିଳିଥାଏ। ସେହିପରି ମୃତ୍ତିକା ବିଷୟରେ ଯଦି ଚାଷୀ ଭାଇମାନେ ଧ୍ୟାନ ଦେବେ, ଯେକୌଣସି ମାଟି ଛଡ଼ା ନିଗିଡ଼ା, ଉର୍ବର, ଦୋରସା ମାଟି ଯାହାର ଅମ୍ଳତା 6-7.5 ଭିତରେ ଥାଏ, ସେହି ପ୍ରକାର ମାଟିରେ ଗେଣ୍ଡୁ ଫୁଲ
ଅଧିକ ଅମଳ ହୋଇଥାଏ। ଗେଣ୍ଡୁର କିସମକୁ ଦେଖିବାକୁ ଗଲେ ଗେଣ୍ଡୁର ଦୁଇ ପ୍ରକାର ଗେଣ୍ଡୁ ଅଛି, ଗୋଟେ ହେଉଛି ଆଫ୍ରିକୀୟ ଗେଣ୍ଡୁ ଆଉ ଗୋଟେ ହେଉଛି ଫ୍ରେଞ୍ଚ ଗେଣ୍ଡୁ। ଆଫ୍ରିକୀୟ ଗେଣ୍ଡୁ ଯେଉଁ ରହୁଛି ସେଟା ସାଧାରଣତଃ ତାର ଯେଉଁ ଫୁଲର ଆକାର ସାଧାରଣତଃ ଫରାସୀ ଗେଣ୍ଡୁ ଅପେକ୍ଷାକୃତ ବହୁତ ବଡ଼ ହୋଇଥାଏ ଏବଂ ଦେଖିବେ କି ତାର ଯେଉଁ ଗଛ ଗୁଡ଼ିକ ସାଧାରଣତଃ ଡେଙ୍ଗା ହୋଇକିନା ହେଇଥିବ ଏବଂ କ୍ୱାଣ୍ଟିଟି ଯେଉଁ ଫ୍ଲାୱାର ତାର ଯେଉଁ ଯେତେ ଫୁଲର ପରିମାଣ ସାଧାରଣତଃ ଟିକେ କମ୍ ଥାଏ କିନ୍ତୁ ଫୁଲର ସାଇଜ୍ ଅପେକ୍ଷାକୃତ ବଡ଼ ହୋଇଥାଏ ଆପଣଙ୍କର ଫରାସୀ ଗେଣ୍ଡୁ ଅପେକ୍ଷା। ଆପଣଙ୍କର ଏଇ ଯେଉଁ ଫରାସୀ ଗେଣ୍ଡୁଟି ରହୁଛି ସେଟା ସାଧାରଣତଃ ବୁସି ହେଇକି ମାନେ ଆପଣଙ୍କର ଗହଳିଆ ହୋଇକିନା ହୋଇଥାଏ ଏବଂ ବହୁତ ପରିମାଣର ଫୁଲ ଫୁଟିଥାଏ କିନ୍ତୁ ଏହାର ଯେଉଁ ଫୁଲର ଆକାର ସାଧାରଣତଃ ଆଫ୍ରିକୀୟ ଗେଣ୍ଡୁ ଅପେକ୍ଷା କ୍ରମଶଃ ଛୋଟ ହୋଇଥାଏ। ସାଧାରଣତଃ ଆପଣଙ୍କର ଯେଉଁ ଆଫ୍ରିକୀୟ ଗେଣ୍ଡୁର ଯେଉଁ କିସମ ଗୁଡ଼ିକ ରହିଅଛି ଆଫ୍ରିକୀୟ ଗେଣ୍ଡୁର ଉନ୍ନତ କିସମ ଜିଆଣ୍ଟ ଡବଲ ଆଫ୍ରିକାନ୍ ଅରେଞ୍ଜ ବା ୟେଲୋ ସ୍ନୋ ବାର୍ଡ ପୁଷା ବାସନ୍ତୀ ପୁଷା ନାରଙ୍ଗୀ ସ୍ପନ୍ ୟେଲୋ ବା ଗୋଲ୍ଡ ସଟନ୍ ଡବଲ ଅରେଞ୍ଜ ବା ୟେଲୋ ଆଫ୍ରିକୀୟ ଗେଣ୍ଡୁର ଶଙ୍କର କିସମ ଇନ୍କା ଅରେଞ୍ଜ ବା ୟେଲୋ ବା ଗୋଲ୍ଡ ରୟାଲ ଅରେଞ୍ଜ ବା ୟେଲୋ ବା ଗୋଲ୍ଡ। ତାପରେ ଆପଣଙ୍କର ଯେଉଁ ଫରାସୀ ଗେଣ୍ଡୁ ରହିଛି ସେଇଥିରେ ଆପଣଙ୍କର ଆସୁଛି ବଟର୍ ସ୍କଚ୍ ହନି କମ୍ ହାପି ଅରେଞ୍ଜ ବା ୟେଲୋ ଲେମନ୍ ଡ୍ରପ୍ ଲିଟିଲ୍ ଡେଭିଲ୍ ୟେଲୋ ବା ହ୍ୱାଇଟ୍ କଲର୍ ଷ୍ଟାର୍ ଡଷ୍ଟ ଗୋଲ୍ଡି। ଗେଣ୍ଡୁ ଫୁଲ ପାଇଁ ବିହନ ଭାବରେ ଆମେ ମଞ୍ଜି କିମ୍ବା କଟା କଲମୀ ବ୍ୟବହାର କରିପାରିବା। ମଞ୍ଜିରୁ ଯଦି ଆମେ ଫୁଲ ଚାଷ କରିବା ତାହେଲେ ପୂର୍ବ ବର୍ଷର ମଞ୍ଜିକୁ ଚାଷୀ ଭାଇମାନେ ଶୁଖାଇ ରଖିଥିବେ ସେହି ପ୍ରକାର ମଞ୍ଜି ବ୍ୟବହାର କରିବା ଉଚିତ। ଏହି ମଞ୍ଜି ହେକ୍ଟର ପ୍ରତି ପାଖାପାଖି 500-750 ଗ୍ରାମ ପର୍ଯ୍ୟନ୍ତ ଆବଶ୍ୟକ ହୋଇଥାଏ। ମଞ୍ଜି ଯଦି ବିହନ ଭାବରେ ବ୍ୟବହାର କରିବେ ତେବେ ମଞ୍ଜିକୁ ପୂର୍ବରୁ ବିଶୋଧିତ କରିବା ଉଚିତ। ସେଥିପାଇଁ ଗୋଟିଏ କେଜି ମଞ୍ଜି ପ୍ରତି ହାରାହାରି 2-3 ଗ୍ରାମ କ୍ୟାପ୍ଟେନ୍ କିମ୍ବା ବେବିଷ୍ଟିନ୍ କିମ୍ବା ଭିଟାମିକ୍ସ ପାୱାର ସହିତ ଗୋଳାଇ ମଞ୍ଜିକୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ତଳିଘରରେ ପକାଇବା ଉଚିତ। ସେଥିପାଇଁ ଗୋଟିଏ ଭଲ ତଳିଘରଟିଏ ପ୍ରସ୍ତୁତ କରିବା ଆବଶ୍ୟକ ଯାହାର ଲମ୍ବ 3-4 ମିଟର ହୋଇଥିବ, ଓସାର 1-1.5 ମିଟର ପର୍ଯ୍ୟନ୍ତ ହୋଇଥିବ, ଯାହାର ଉଚ୍ଚତା କି 15-20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥିବ। ଏହି ପ୍ରକାରର ତଳିଘରଟିଏ ପ୍ରସ୍ତୁତ କରି ଏହାକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିଦେବା ଏବଂ ଏହି ପଟାଳି ଚାରିପଟେ ପିମ୍ପୁଡ଼ି ନ ଲାଗିବା ପାଇଁ ମିଥାଇଲ ପାରାଥିଅନ୍ କିମ୍ବା କ୍ଲୋରୋପାଇରିଫସ୍ ଗୁଣ୍ଡ ବୁଣିଦେବା ପରେ ସେହି ତଳି ପଟାଳିରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବିଶୋଧିତ ହୋଇଥିବା ବିହନକୁ ବୁଣିବା ଆବଶ୍ୟକ। ସେଥିପାଇଁ ପ୍ରାୟ 7-10 ସେଣ୍ଟିମିଟର ଧାଡ଼ିରେ ବ୍ୟବଧାନରେ ଯେଉଁ ଧାଡ଼ି ପ୍ରସ୍ତୁତ କରି ସେହି ଧାଡ଼ିରେ 1-2 ସେଣ୍ଟିମିଟର ଗଭୀରରେ ବିହନ ବା ମଞ୍ଜି ପକାଇବା ଉଚିତ। ପକାଇବା ପରେ ଶୁଖିଲା ଖତ ଏହା ଉପରେ ବିଞ୍ଚିଦେବା ଏବଂ ଏହା ଉପରେ ନଡ଼ା ଦ୍ୱାରା ଛାଦୀକରଣ କରି ତା ଉପରେ ପାଣି ମଡ଼ାଇବା ଆବଶ୍ୟକ। ଏହା ପ୍ରକାରରେ ତଳି ଆମେ ଯଦି ବୁଣିବା ତେବେ ତଳିଗୁଡ଼ିକ ପ୍ରାୟ 8-10 ଦିନ ଭିତରେ ବିହନରୁ ଗଜା ପ୍ରସ୍ତୁତ ହୋଇଯିବ। ଏହାପରେ ନଡ଼ାକୁ ବାହାର କରି ସେଥିରେ ଆମେ ଭଲ ଭାବରେ ପାଣି ମଡ଼ାଇବା। ଏହି ପ୍ରକାରରେ ତଳିଗୁଡ଼ିକ ପାଖାପାଖି 21 ଦିନର ହୋଇଗଲେ ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତ ହୋଇଯାଏ। ଏହା ତ ଗଲା ମଞ୍ଜିରୁ କିପରି ତଳି ପ୍ରସ୍ତୁତ କରିବା। ଏହା ଛଡ଼ା ଯେଉଁ ଚାଷୀ ଭାଇମାନେ ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷ କରିଥାନ୍ତି ପ୍ରାୟତଃ କଟା କଲମୀ ଦ୍ୱାରା ବଂଶ ବିସ୍ତାର କରି ସେହାକୁ ବ୍ୟବହାର କରିଲେ ଅପେକ୍ଷାକୃତ ଅଧିକ ଫୁଲ ଅମଳ ହୋଇଥାଏ ଏବଂ କମ୍ ସମୟରେ ମଧ୍ୟ ଫୁଲ ଅମଳ ହୋଇଥାଏ। ସେଥିପାଇଁ ଭଲ ମା ଗଛଟିଏ ବାଛିବା ଉଚିତ ଏବଂ ଏହି ଭଲ ମା ଗଛରୁ ପାଖାପାଖି 6-10 ସେଣ୍ଟିମିଟର ଲମ୍ବର ଡାଳ ସଂଗ୍ରହ କରିବା ଏବଂ ସେହି ଡାଳକୁ ସେରାଡେକ୍ସ ବା ରୁଟେକ୍ସ ପାଉଡରରେ ବୁଡ଼ାଇ ପୂର୍ବରୁ ପ୍ରସ୍ତୁତ ବାଲୁକା ଶଯ୍ୟାରେ ପୋତିବା ଉଚିତ। ଏହାପରେ ଏଥିରେ ଭଲ ଭାବରେ ପାଣି ମଡ଼ାଇବା। ଏହି ପ୍ରକାରରେ କରିଲେ 21 ଦିନ ମଧ୍ୟରେ ତଳିଗୁଡ଼ିକ ପ୍ରସ୍ତୁତ ହୋଇଯିବ ଏବଂ ଏହି ତଳିକୁ ଆମେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଜମିରେ ରୋପଣ କରିପାରିବା। ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି, ସେପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୃଷ୍ଟିସାରର ଖାଦ୍ୟ ଅଧିକ ପରିମାଣରେ ଥାଏ, ଏଣୁ ଡାଲିକୁ ଗରିବର ଲୋକର ମାଂସ ବୋଲି କୁହାଯାଇଥାଏ। ଏ ସମୟରେ ମୁଗ ଫସଲରେ ପାଉଁଶିଆ ରୋଗର ପ୍ରାଦୁର୍ଭାବ ଦେଖାଯାଇଥାଏ। ଏହା ଏକ କବକଜନିତ ରୋଗ। ଏ ରୋଗ ଶୀତ ଦିନରେ କମ୍ ଉତ୍ତାପ ଏବଂ ଶୁଖିଲା ପାଗ ହେଲେ ଅଧିକ ହୋଇଥାଏ। ଏ ରୋଗର ପ୍ରତିକାର କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା। ଆଜି କ୍ଷେତ୍ର ପ୍ରଦର୍ଶନ ସମୟରେ ଦେଖିବାକୁ ପାଇଲୁ କି ବିଳମ୍ବିତରୁ ଆସିଥିବା ମୁଗ ଏବଂ ବିରିରେ ପାଉଁଶିଆ ରୋଗ
ପରିଲକ୍ଷିତ ହେଉଛି। ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ ଏବଂ ଆର୍ଦ୍ରତା ବେଶୀ ଥାଏ ଏହି ରୋଗ ପ୍ରାୟ ଦେଖାଯାଏ, ଯାହାକି ଜୀବାଣୁ ଦ୍ୱାରା ବ୍ୟାପିଥାଏ। ଯେଉଁ ପାଉଁଶିଆ ରୋଗ ମୁଗ ବା ବିରି ଫସଲରେ କିମ୍ବା ହରଡ଼ ହେଉ କିମ୍ବା ଆପଣଙ୍କର ଝୁଡ଼ଙ୍ଗ ଫସଲ ହେଉ ଡାଲି ଜାତୀୟ ଫସଲରେ ଲାଗେ, ଏହା ଶୁଖିଲା ଏବଂ ଯଦି ମେଘୁଆ ପାଗ ରହେ ପ୍ରାରମ୍ଭିକ ଅବସ୍ଥାରେ ଛୋଟ ଛୋଟ ଧଳା ପାଉଁଶ ଭଳି ଦାନା କାଣ୍ଡ ଏବଂ ପତ୍ରରେ ଦେଖାଯାଏ ଏବଂ କାଳକ୍ରମେ ସମ୍ପୂର୍ଣ୍ଣ ପତ୍ର ଆଚ୍ଛାଦିତ ଏହି ଅଣୁମାନଙ୍କ ଦ୍ୱାରା ହୁଏ ବା ଧଳା ପାଉଡ଼ର ଭଳି ପତ୍ର ସାରା ଦେଖାଯାଏ ଏବଂ ଶେଷରେ ସମସ୍ତ ପତ୍ର ଆସ୍ତେ ଆସ୍ତେ ହଳଦିଆ ପଡ଼ିବାକୁ ଆରମ୍ଭ କରନ୍ତି ଏବଂ ଗଛ ବିଶେଷ ଭାବରେ ଫଳଦାୟୀ ହୋଇପାରେ ନାହିଁ ବା ଫଳ ପୁଷ୍ପ ଧରିପାରେ ନାହିଁ। ଗଛର ପତ୍ରଗୁଡ଼ ସବୁ ମୋଟା ମୋଟା ହୋଇଯାଆନ୍ତି ଏବଂ ପାଉଁଶରେ ଭର୍ତ୍ତି ହେଲା ଭଳି ଦେଖାଯାଆନ୍ତି। ତାହା ପ୍ରାରମ୍ଭିକ ଅବସ୍ଥାରେ ଲାଗିଲା ବେଳେ ଚାଷୀ ଭାଇମାନଙ୍କୁ ଯେହେତୁ ଏହିସବୁ ପାଗରେ ଆସୁଛି ଆମକୁ ପ୍ରଥମେ କିସମଗୁଡ଼ିକ ଏହା ପ୍ରତି ସହନଶୀଳ ସେହିସବୁ କିସମ LBG 17 ହେଉ କିମ୍ବା PU 35 ହେଉ କିମ୍ବା VBN 8 ହେଉ କିମ୍ବା WBG 56 କିସମ ସବୁକୁ ବ୍ୟବହାର କରିବାକୁ ଉଚିତ ଆମେ ମନେ କରିବା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ କୃଷି ସହିତ ଜଡ଼ିତ ଆନୁଷଙ୍ଗିକ ପ୍ରତିଷ୍ଠାନମାନେ ବାରମ୍ବାର ଚାଷୀ ଭାଇମାନଙ୍କୁ ସୂଚିତ କରୁଅଛନ୍ତି କି ଯେଉଁ ସବୁ ଫସଲ କରୁଛନ୍ତି ପ୍ରତ୍ୟେକ ଫସଲର ଲଗାଇବା ପୂର୍ବରୁ ନିଶ୍ଚିତ ଭାବରେ ବିହନ ଉପଚାର କରନ୍ତୁ ବା ଆଖୁ ଫସଲରେ ଯଦି ଆମେ ଖଣ୍ଡ ଉପଚାର କରୁଛେ ସେହିଭଳି ଭାବରେ ବିହନମାନଙ୍କୁ ଉପଚାର କରନ୍ତୁ। ପ୍ରତି 1 KG ବିହନକୁ 2 ଗ୍ରାମ ବା 1.5 ଗ୍ରାମ ବାବିଷ୍ଟିନ ହେଉ କିମ୍ବା ଭିଟାବାକ୍ସ ପାଉଡ଼ରରେ ଭଲ ଭାବରେ ଶୁଖିଲା ଉପଚାର କରନ୍ତୁ ଏବଂ ଯଦି ଆବଶ୍ୟକ ପଡ଼େ ଗୋମୂତ୍ରରେ ମଧ୍ୟ ଉପଚାର କରନ୍ତୁ। ଯଦି ଗୋମୂତ୍ରରେ ଉପଚାର କରିବେ ତାହେଲେ ଦେଶୀ ଗାଈର ମୂତ୍ର ସୁବିଧାଜନକ ଏବଂ ପ୍ରଥମ ବା ଦ୍ୱିତୀୟ ବା ତୃତୀୟ ଫଳ ଜନ୍ମ କରିଥିବା ଦେଶୀ ଗାଈର ଗୋମୂତ୍ରକୁ ଭଲ ଭାବରେ ସଂଗ୍ରହ କଲାପରେ ତାକୁ ଭଲ ଭାବରେ ଛାଣି ସେଥିରେ 1/5 ଭାଗ ଜଳ ମିଶାଇ ଭଲ ଭାବରେ ସେ ବିହନକୁ 15 ମିନିଟ୍ ରଖନ୍ତୁ, ଯାହାଫଳରେ ବିହନ ଭାଇ ଜୀବାଣୁମାନେ ନିଶ୍ଚିତ ଭାବରେ ମରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଫସଲକୁ ବିଶେଷ ହାନି ପହଞ୍ଚାଇ ପାରିବେ ନାହିଁ। ଯଦି ଏ ପାଉଁଶିଆ ରୋଗ ଲାଗୁଛି ତାହେଲେ ଚାଷୀ ଭାଇମାନଙ୍କୁ ଅନୁରୋଧ କି ପ୍ରଥମ ପର୍ଯ୍ୟାୟରେ ବୁଣିବା ପୂର୍ବରୁ ଧାଡ଼ିରେ ବୁଣିବା ପୂର୍ବରୁ ଲଙ୍ଗଳ ପଛରେ ସେମାନେ ବିହନକୁ ଉପଚାର କରନ୍ତୁ, ଏ ଗୋମୂତ୍ର ଦ୍ୱାରା ହେଉ କିମ୍ବା ବ୍ୟାବିଷ୍ଟନ ଦ୍ୱାରା ହେଉ କିମ୍ବା ଭିଟାବାକ୍ସ ପାଉଡ଼ର ଦ୍ୱାରା ହେଉ, ଯାହାଫଳରେ ଏସବୁ ରୋଗ ଜୀବାଣୁ ଯେଉଁମାନେ ବିହନ ବାହି କିମ୍ବା ମୃତ୍ତିକା ବାହି ସେମାନଙ୍କ ପ୍ରାରମ୍ଭିକ ଅବସ୍ଥାରେ ଗଛର ବୃଦ୍ଧି ସମୟରେ ଏହିସବୁ ରୋଗ ଜୀବାଣୁମାନଙ୍କୁ ସେ ପ୍ରତିହତ କରି ଗଛ ବୃଦ୍ଧିପ୍ରାପ୍ତ ହେବ। ତା ସହିତ ଯଦି ଆମ ନିୟନ୍ତ୍ରଣର ବାହାରକୁ ଯାଉଥାଏ ତାହେଲେ କ୍ଷେତ୍ର ପରିଚାଳନା ପାଇଁ ଗନ୍ଧକ ସେଚିତ ଗୁଣ୍ଡ ଯେଉଁ ଆମ ପାଖରେ ଉପଲବ୍ଧ ଅଛି ତାଦି ବା ବଜାରରୁ କିଣି ସେଚିତ ଗୁଣ୍ଡରୁ 800 ଗ୍ରାମ ହିସାବରେ 1 ପ୍ରତି 200 ଲିଟର ପାଣିରେ ଭଲ ଭାବରେ ଗଛକୁ ଗାଧେଇ ଦିଅନ୍ତୁ ଏବଂ ଯଦି ସେଚିତ ଗୁଣ୍ଡ ଗନ୍ଧକ ବଜାରରେ ଉପଲବ୍ଧ ନାହିଁ ତେବେ କାର୍ବେଣ୍ଡାଜିମ୍ ବା ବାବିଷ୍ଟିନ ଜାତୀୟ ପଦାର୍ଥ ବଜାରରେ ଉପଲବ୍ଧ ଅଛି ତ ସେଥିରୁ ଲିଟର ପ୍ରତି 1.5 ଗ୍ରାମ ହିସାବରେ 1 ପ୍ରତି 300 ଗ୍ରାମ କାର୍ବେଣ୍ଡାଜିମ୍ ଭଲ ଭାବରେ 200 ଲିଟର ପାଣିରେ ଗୋଳେଇ ବା ଟାଙ୍କି ପ୍ରତି 30 ଗ୍ରାମ ହିସାବରେ ଭଲ ଭାବରେ ଗୋଳାଇ ସିଞ୍ଚନ କଲେ ଏ ରୋଗରୁ ଆମେ ନିଶ୍ଚିତ ଭାବରେ ଫସଲକୁ ରକ୍ଷା କରିପାରିବା ଏବଂ ଫସଲକୁ ପର୍ଯ୍ୟାୟକ୍ରମରେ ଯଦି ଏହା ଲାଗୁଛି ଏବଂ ପ୍ରତିବର୍ଷ ଆମର ବୋଧ ହେଉଛି କି ପାଣିପାଗର ଅବସ୍ଥାକୁ ନେଇ ଯଦି ଏ ରୋଗ ଆସୁଛି ତାହେଲେ ଆମକୁ ସହନ ବା ଏ ରୋଗ ସହନଶୀଳ କିସମ ବ୍ୟବହାର କରିବାକୁ ହେବ। ତଳବିଶେଷରେ ଯଦି ଚାଷୀ ତା'ର କିଛି ନିରାକରଣ ନ କରେ ତାହେଲେ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ଅଛି ଏବଂ ଯଦି ବି ପ୍ରାରମ୍ଭିକ ଅବସ୍ଥାରେ ଯଦି ନିରାକରଣର ପ୍ରତିକାର କରନ୍ତି ତାହେଲେ ଶତକଡ଼ା 10ରୁ 20% ପର୍ଯ୍ୟନ୍ତ କ୍ଷତି ସହିଲେ ମଧ୍ୟ ଚାଷୀ କିଛି ଉତ୍ପାଦନ ଏବଂ ଉତ୍ପାଦକତାରେ ଯୋଗଦାନ କରିବ, ଫସଲ ମଧ୍ୟ ଯୋଗଦାନ କରିବ ଏବଂ ଏସବୁ ଉଦ୍ଭିଦ ବାହି ଜୀବାଣୁ ବା ଜୀବାଣୁବାହି ବା ବିହନ ବାହି ଜୀବାଣୁମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଚାଷୀ ଭାଇମାନଙ୍କୁ କୁହାଯାଉଛି କି ସେମାନେ ଧାଡ଼ିରେ ବୁଣନ୍ତୁ ଏବଂ ଯାହା ସେମାନଙ୍କର ପ୍ରଥା ଯେ କୌଣସି ସାର କିମ୍ବା କୌଣସି ଉପଚାର ନକରି ବିହନ ବୁଣୁଛନ୍ତି ତେଣୁ ସେମାନଙ୍କୁ ପରାମର୍ଶ ଦିଆଯାଉଛି କି ହାରାହାରି 1 ଏକର ପିଛା ଯଦି ପାଗ ଜମିରେ ଅଛି 100 KG ପର୍ଯ୍ୟନ୍ତ ସିଙ୍ଗଲ ସୁପର ଫସ୍ଫେଟ୍ ଜାତୀୟ ପଦାର୍ଥ ବ୍ୟବହାର କରନ୍ତୁ, ତା ସହିତ 13ରୁ 15 KG ପର୍ଯ୍ୟନ୍ତ ପଟାସ ସାର ଦିଅନ୍ତୁ, ଯାହାଫଳରେ ଏହି ଡାଲି ଜାତୀୟ ଫସଲ ବା ବିରି
ଦ୍ରୁତଗତିରେ ବଢ଼ିବା ସହିତ ରୋଗ ଯଦି ଆକ୍ରମଣ କରେ ସେମାନଙ୍କୁ ପ୍ରତିହତ କରିବା ପାଇଁ ଗଛ ସକ୍ଷମ ହୋଇପାରିବ। ଯଦି ଗଛରେ ଆକ୍ରାନ୍ତ ଅବସ୍ଥାକୁ ଦେଖିଲେ ଆମେ ତ୍ୱରିତ ଭାବରେ ପ୍ରାରମ୍ଭିକ ଅବସ୍ଥାରୁ ହିଁ ପ୍ରତିକାର ବ୍ୟବସ୍ଥା କରିବାକୁ ହେବ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଗ୍ରାମର ଚାଷୀ ଜୟରାମ ସୁବୁଦ୍ଧି ସେ ଡାଲିରୁ ଚୋପା ଛଡ଼ାଇବା ଯନ୍ତ୍ରର କାର୍ଯ୍ୟକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ଡାଲି ଯେତେବେଳେ ବିରି ମୁଗ ଯେଉଁ ଚାଷୀମାନେ ଅମଳ କରୁଛନ୍ତି ସେଇଟାକୁ ବହୁତ କମ୍ ପଇସାରେ ବିକୁଛନ୍ତି, ତେଣୁ ତା ପାଇଁ ଆମେ ଯେଉଁ ଡାଲି ପ୍ରସେସିଂ କରି ଡାଲି ବାହାର କରିବା ପାଇଁ ଗୋଟେ ଯନ୍ତ୍ର ବାହାରିଛି, ଯେଉଁଟାକି ଗୋଟେ 1 HP ମୋଟର ଚାଲୁଛି, ଦେଖନ୍ତୁ ଏଇଟା। ତେଣୁ ଏଇଟା ଯେଉଁ 1 HP ମୋଟର ମାନେ ସବୁଆଡ଼େ ଚାଲିପାରିବ, ସିଙ୍ଗିଲ ଫେଜ୍ରେ ଚାଲିପାରିବ, କମ୍ ପାୱାର ବି ଚାଲିପାରୁଛି ଏଗୁଡ଼ାକ। ତେଣୁ ବର୍ତ୍ତମାନ ଆମେ କହିବା କଥା ଯେ ଡାଲିର କିନ୍ତୁ ଡାଲି ଗୁଡ଼ା ଏଇଟା ହେଉଛି ଆଉଟଲେଟ୍, ତାକୁ ପ୍ରାୟ ଆମେ 30 KG ଖଣ୍ଡେ ଡାଲି ପ୍ରସେସିଂ କରିପାରୁଛୁ। ସେ ଡାଲି ପ୍ରସେସିଂ କରିବା ପୂର୍ବରୁ ପ୍ରଥମେ ଆମେ ପ୍ରଥମ ଦିନ ଆମେ ତାକୁ କ'ଣ କରାଯାଏ ନା ସ୍କ୍ରାଚ୍ କରାଯାଏ। ସ୍କ୍ରାଚ୍ ପରେ ଆମେ 1 KG 5 ml ଏନି ଭେଜିଟେବୁଲ ଅଏଲ୍ ବା ଖାଇବା ତେଲ ଗୋଳାଯାଏ ଏବଂ ତାକୁ 7-8 ଘଣ୍ଟା ପାଇଁ ରଖାଯାଏ। ତାପରେ ପୁଣି ଖରାରେ ଦିଆଯାଏ। ଗୋଟେ ଦିନ ଖରା ଖାଇସାରିଲା ପରେ ଠିକ୍ ଅଧିକା ଉତ୍ତପ୍ତ ଥିଲା ସମୟରେ ଆମେ 1 KG 50 ml ବା 50 mg ଲେଖା ପାଣି ଦେଇକି ପ୍ରାୟ 10 kg 5 ml ପାଣି ଦେଇ ଗୋଳେଇ ରଖାଯାଏ ଏବଂ ତା ପରଦିନ ଆମେ ତାକୁ ଡାଲି କରିବା, ଡାଲି ପ୍ରସେସିଂ କରିବା, ସେଥିରେ ଭଲ ଡାଲି ବାହାରିଥାଏ। ଦେଖନ୍ତୁ ଏହା ଦେଖିବା ଏ ଯେଉଁ ଡାଲି କଳ ଅଛି ଏଠି ବିରି ଏବଂ ମୁଗ ହୋଇପାରୁଛି, ଏହା ବ୍ୟତୀତ ହରଡ଼ ଡାଲି ଏବଂ କୋଳଥ ଡାଲି ମଧ୍ୟ ହୋଇପାରୁଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଏହାର କେଉଁ ପ୍ରକାର ପ୍ରସେସରେ ହେଉଛି। ଏଇଟା ହେଲା ତା'ର ଖୋପ ବା ଏଇପଟେ ଆମର ଯେକୌଣସି କ୍ରପ୍ ଦିଆଯାଏ, ଡାଲି ଦିଆଯାଏ। ଏହିପରେ ଆସିଲା ପରେ ଏ ଭିତରେ ଆମର ଗୋଟେ ରହିଛି ଗୋଟେ ଚକି ବା ଆମେ ଯେଉଁଟା କହୁଛେ ରୋଲର, ସେଇଟା ପଥରରେ ତିଆରି, ସେଇଟା ହେଉଛି ଗୋଟେ ଏମ୍ବେରି କୋଟିଂ ଦିଆହେଇ ଗୋଟେ ପଥର ଦିଆହେଉଛି। ତା ତଳେ ଜାଲି ରହିଛି, ସେ ଯେଉଁ ଡାଲି ଯାଉଛି ସେ ଏମ୍ବେରି କୋଟିଂ ଆଉ ଡାଲି ଭିତରେ ଘଷି ହେଇ ତାର ଚୋପା ଛାଡ଼ୁଛି। ଚୋପା ଛାଡ଼ିଲା ପରେ ତା ଯେଉଁ ଡାଲିଟି ଡାଲି ଭଲ କି ଏଇପଟେ ତାର ଆଉଟଲେଟ୍, ଏଇପଟେ ଡାଲି ବାହାରେ, ଏଇପଟେ ଡାଲି କଲେକ୍ଟ କରାଯାଏ ଏବଂ ଆଉ ବାକି ଯେଉଁ ସବୁ ରହିଲା ଚୁନି ଚୋକଡ଼ ଚୁନି ବା ତାର ଅଳିଆ ଆବର୍ଜନା ସବୁ ଏଇପଟେ ଦେଖନ୍ତୁ ଏଇପଟେ ଗୋଟେ ଆଉଟଲେଟ୍ ରହିଛି, ଏଇ ଆଉଟଲେଟ୍ ରହିଛି ଏଇପଟେ ଆମର ବାହାରେ ଆପଣ ଦେଖିପାରୁଥିବେ ବି କେତେ ପରିମାଣରେ ଚୁନି ବାହାରିଛି। ଏଇ ଚୁନି ମଧ୍ୟ ନଷ୍ଟ ହୁଏନି, ଏଇଟା ଗାଈ ଗୋରୁଙ୍କ ଖାଦ୍ୟରେ ବ୍ୟବହାର କରାଯାଏ। ତେଣୁ ଏଇଟା ହେଲା ସେଠି ପ୍ରାୟ 15-20 ଟଙ୍କା ଲେଖା ଏଇଟା ବିକ୍ରି କରାଯାଏ ଡାଲି ବ୍ୟତୀତ। ତେଣୁ ଏଇଟା ହେଲା ତାର ପ୍ରସେସ, ଆପଣ ଦେଖିପାରିବେ। ଦେଖନ୍ତୁ ଏଇଠି ତାର ଏଇଟା ଅପରେସନ୍ ପାଇଁକି ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆଉଟଲେଟ୍ କଣ୍ଟ୍ରୋଲ କରିବା ପାଇଁକି ବା ଡାଲି ବାହାରିବା ପାଇଁ କଣ୍ଟ୍ରୋଲ କରିବା ପାଇଁକି, ଆଉ ଗୋଟେ ଅଛି ଆପଣଙ୍କର ଆଉ ଗୋଟେ ଏଇଟା ହେଉଛି ଆପଣ ଡାଲି ପୂଜା କଣ୍ଟ୍ରୋଲ କରିବାକୁ। ତେଣୁ ଇନଲେଟ୍ ଆଉ ଆଉଟଲେଟ୍ ଏଇଟାକୁ କଣ୍ଟ୍ରୋଲ କରିବା ଆମେ ଡାଲି ଫଡ଼ାବେ। ଆସନ୍ତୁ ଆଉ ଗୋଟେ ଦେଖିବା, ଏଇ ଦେଖନ୍ତୁ ଆପଣ ଏଇଟା ଗୋଟେ 1 HP ମୋଟର ଯେଉଁଟା ଆମେ ଥ୍ରେସର ବା ଧାନ ବଳିଆ ଯନ୍ତ୍ର ବ୍ୟବହାର କରୁ ସେଇ 1 HP ମୋଟର। ଆପଣ ଏଇ 1 HP ମୋଟର ଏଇ ଡାଲି କଳରେ ବ୍ୟବହାର ହୋଇପାରୁଛି ବା ଧାନ ବାଡ଼ିଆ ଯନ୍ତ୍ରରେ ମଧ୍ୟ ବ୍ୟବହାର ହୋଇପାରିବ, ଆମର ଧାନ ଉଡ଼ାଇବା ଯନ୍ତ୍ରରେ ମଧ୍ୟ ବ୍ୟବହାର ହୋଇପାରୁଛି। ତେଣୁ ଗୋଟେ ମୋଟର ଆମର ବହୁତ କାମ ଦିଏ। ତେଣୁ ଏଇଟା 1 HP ମୋଟର, ଏଇଟା ସିଙ୍ଗିଲ ଫେଜ୍ରେ ଚାଲିପାରିବ, ଆର ଇଲେକ୍ଟ୍ରିକ୍ କନେକ୍ସନ୍ କମ୍। ତେଣୁ ଆମେ ଚାଷୀ ଭାଇମାନଙ୍କର ଯେଉଁ ସମସ୍ୟା ରହୁଛି 3 ଫେଜ୍ ପାଇପାରୁନାହାନ୍ତି, ତେଣୁ 1 HP ମୋଟରରେ ଆପଣ ବହୁତ ସୁନ୍ଦର ଭାବରେ ଡାଲି ଘଣ୍ଟାକୁ ଏମାନେ ପ୍ରାୟ 30 KG ପାଖାପାଖି ଡାଲି ଅମଳ କରିପାରୁଛନ୍ତି, ଡାଲି ବାହାରି ଯାଉଛି। ତେଣୁ ସେଇ ପ୍ରସେସିଂ କରି ଏମାନେ ଯେଉଁ 30-35 ଟଙ୍କାରେ ଡାଲି ବିକୁଥିଲେ, ଯେଉଁ ମୁଗ ବା ବିରି ବିକୁଥିଲେ, ତାକୁ ପ୍ରସେସ କରି ଡାଲିଟିକୁ ଡବଲ ରେଟ୍ 80-100 ଟଙ୍କା ଏମିତି ଆବଶ୍ୟକ ବେଳେ ଏମାନେ ଯଦି ଡାଲି ରଖିପାରୁଛନ୍ତି ତାହେଲେ 150-200 ଟଙ୍କା ଡାଲି ବିକ୍ରି ପାରୁଛି। 41,630 ଶତକଡ଼ା 75% ରିହାତିର ବ୍ୟବସ୍ଥା କରାଯାଇଛି। ଏହି ଯନ୍ତ୍ରଟି ମିଳିବା ଭାବରେ ଆମର OFMRDC ବା କୃଷି ଯନ୍ତ୍ରପାତି ଉନ୍ନୟନ ଗବେଷଣା ଉନ୍ନୟନ କେନ୍ଦ୍ର ଏବଂ OUT ମିଳିତ ଅନୁକୂଳରେ ଏଇଟା ତିଆରି କରାଯାଇଛି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ ଏଇଟି କିଣି ଏଇଟାକୁ ବ୍ୟବହାର କରନ୍ତୁ ଏବଂ ଏକ୍ସଟ୍ରା ଇନକମ୍ ବାବଦରେ ମାସକୁ 10,000-15,000 ଟଙ୍କା ଇନକମ୍ କରନ୍ତୁ। ଏଇ ଯେଉଁ ଡାଲି କଳଟି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ରିହାତି ଦରରେ ବିକ୍ରୟ କରାଯାଉଛି, ତେଣୁ ଆପଣମାନଙ୍କୁ ଅନୁରୋଧ ତଟସ୍ଥ କୃଷି ଅଧିକାରୀ କିମ୍ବା କୃଷି ଯନ୍ତ୍ରୀଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏବଂ ଆମେ ସହଜରେ ଏଇଟାକୁ ପାଇପାରିବେ ଏବଂ ଏହାର ରକ୍ଷଣାବେକ୍ଷଣ ଏବଂ ଚଳାଇବା ପଦ୍ଧତି ମଧ୍ୟ ଶିକ୍ଷା କରିପାରିବେ। ତେଣୁ ଚାଷୀମାନଙ୍କୁ ଅନୁରୋଧ, ଚାଷୀ ଭାଇମାନେ ଏହାର ସୁଯୋଗ ନିଅନ୍ତୁ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4:00-5:00 ଆଉ ନମ୍ବରଟି ହେଲା 1800-4192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ। ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ।